ନମସ୍କାର, ମୁଁ ହେଉଛି ଭୂମିତା, ଆପଣଙ୍କର ସାଙ୍ଗ। ମୁଁ ହେଉଛି ତୃତୀୟ ଶ୍ରେଣୀରେ ପଢ଼େ। ଓଡ଼ିଶାର ମାନଚିତ୍ର ଆସନ୍ତୁ ଦେଖିବା। ମୋ ମାମା 30ଟା ଜିଲ୍ଲା ଶିଖେଇଥିଲା, କିନ୍ତୁ କହିବା ତ ସହଜ, କିନ୍ତୁ କେଉଁଟାରେ କେଉଁ ମାନେ କେଉଁ ଦିଗରେ କେଉଁଠି କେଉଁ ଜିଲ୍ଲାଟା ଅଛି, ଆସନ୍ତୁ ଜାଣିବା। ଫାଷ୍ଟ ଏଇଟା ହେଉଛି ମାନଚିତ୍ରର ଉପର ଦିଗକୁ କୁହାଯାଏ ଉତ୍ତର ଦିଗ, ତଳ ଦିଗକୁ କୁହାଯାଏ ଦକ୍ଷିଣ ଦିଗ, ଆଉ ପୂର୍ବ ଦିଗକୁ କୁହା ନା ସରି, ଆମ ଡାହାଣ ହାତ କୁହାଯାଏ ପୂର୍ବ ଦିଗ, ଆମ ବାଁ ହାତକୁ କୁହାଯାଏ ପଶ୍ଚିମ ଦିଗ। ତାପରେ ଏଇଠି ଆମେ ଲେଖିବା ଅରେ ଅନୁକୂଳ। ତାପରେ ଅନୁକୂଳରୁ ପୂର୍ବ ପୂର୍ବ ଆଉ ଟିକେ ଦକ୍ଷିଣକୁ ଆସିବା ଯଦି ଆମେ ପାଇବା କଟକକୁ। ତାପରେ ତା ପୂର୍ବକୁ ଯଦି ଆଇବା ଆମେ ପାଇବା କେନ୍ଦ୍ରାପଡ଼ା। କଟକ କେନ୍ଦ୍ରାପଡ଼ା ଲାଗିଛି ନା ଲାଗିନି? କଟକ ଆଉ କେନ୍ଦ୍ରାପଡ଼ା। ଥାଉ ଥାଉ ଥାଉ, ସର୍ଟ ଲେଖ। ତାପରେ ତା ତଳକୁ ଯଦି ଆସିବା, ତଳକୁ ମାନେ କୋଉ ଦିଗ? ତାର ଦକ୍ଷିଣ ଦିଗକୁ ଯଦି ଆଇବା ଆମେ ପାଇବା କନ୍ଧମାଳ। ତାର ଯଦି ଉତ୍ତର ଦିଗକୁ ଯିବା କନ୍ଧମାଳର, ତାହେଲେ ପାଇବା ସେଠି ନୁହେଁ, ଆଉ ଟିକେ ସିଆଡ଼େ। ଏଇଠି କ'ଣ ସେଟା? କେଉଁଝର। କେନ୍ଦୁଝର। କେ କେନ୍ଦୁଝର। ଆଉ ଆଉ କ'ଣ? ଆଉ ତା ତଳକୁ ମାନେ କେନ୍ଦୁଝରର ଯଦି ଦକ୍ଷିଣ ଆଉ ପଶ୍ଚିମକୁ ଆଇବା ଆମେ ପାଇବା କଳାହାଣ୍ଡି। କଳାହାଣ୍ଡିର ଯଦି ଆମେ ଦକ୍ଷିଣ ଆଉ ପଶ୍ଚିମକୁ ଆଇବା ତାହେଲେ ପାଇବା କୋରାପୁଟ। କୋରାପୁଟରେ କ'ଣ ଅଛି ସାଙ୍ଗମାନେ ଜାଣିଛନ୍ତି? କୋରାପୁଟରେ ଆମର ସବୁଠାରୁ ବଡ଼ ପର୍ବତ ଅଛି। ତା ନାଁ କ'ଣ? ଦେଓମାଳି। ଏବେ ଆମର କରେ ସରିଯାଇଛି। କରେ କେତେଟା ଜିଲ୍ଲା ଅଛି? କରେ ଆମର 6ଟା ଜିଲ୍ଲା ଅଛି। 6ଟା, ହଁ। ଏବେ ଆସନ୍ତୁ ଖରେ ଜାଣିବା। ଖରେ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା, ଖୋର୍ଦ୍ଧାରେ କ'ଣ ଅଛି?